ପୁଅକୁ ପାଖରେ ପାଇ ମା ଆଖିରେ ଆଖି ଲୁହ। ପୁଅକୁ ଛାତିରେ ଜାବୁଡ଼ି ଧରି ମୁଣ୍ଡକୁ ଆଉଁସି ପକାଉଛି ସ୍ନେହ କାଙ୍ଗାଳୀ ମାଟିଏ। ପରିବାରକୁ ପାଇ ସୁଖରେ ଲୁହ ଅମାନିଆ ହୋଇ ଆପେ ଆପେ ଝରି ପଡ଼ୁଛି। ମୁଣ୍ଡରେ ଲାଗିଥିଲା ଚାରି ଚାରୋଟି ବନ୍ଧୁକ, ବନ୍ଧୁକ ମୁନରେ ଭୟରେ କଟୁଥିଲା ଜୀବନ। ପେଟକୁ ମୁଠାଏ ଖାଇବା ଯେପରି ତାଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଭାରତ ସରକାରଙ୍କ ଚେଷ୍ଟା ଯୋଗୁଁ ସୁରକ୍ଷିତ ଭାବେ ସ୍ୱଦେଶ ଫେରିଛନ୍ତି ସୁଦାନରେ କାର୍ଯ୍ୟରତ ଭାରତୀୟମାନେ। କାର୍ଯ୍ୟରତ ଭାରତୀୟଙ୍କୁ ଅପରେସନ୍ କାବେରୀ ମାଧ୍ୟମରେ ସ୍ୱଦେଶ ଫେରାଇ ଆଣିଛନ୍ତି ଭାରତ ସରକାର। ସେଥିମଧ୍ୟରୁ ଭାରତର ଛଅ ଜଣ ଓଡ଼ିଆ ସୁରକ୍ଷିତ ଭାବେ ନିଜ ଘରକୁ ଫେରିଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁକ୍ତେଶ୍ୱରପୁର ଗ୍ରାମର ବସନ୍ତ କୁମାର ମିଶ୍ର ମଧ୍ୟ ଘରକୁ ଫେରି ନିଜ ପରିବାରଙ୍କ ପାଖରେ ପହଞ୍ଚିଛନ୍ତି ଆଉ ବଖାଣିଛନ୍ତି ସେହି କଳା ରାତିରେ କଟିଥିବା ସମୟ। ପରିସ୍ଥିତି ସେଠି ବହୁତ ସାଂଘାତିକ ଥିଲା, ଆଉ ମାନେ ଏମିତି ସମୟ ଥିଲା କି ଆମେ କେବେ ଭାବି ନପାରିଥିଲୁ ଆମେ ଦେଶକୁ ଫେରିବା ପାଇଁ। ଆଉ ମାନେ ଗୋଟେ ଦିନ ଏମିତି ବିତିଥିଲା, ପାଞ୍ଚ ଘଣ୍ଟା ଆମେ ଗନ୍ ପଏଣ୍ଟରେ ଥିଲୁ। ଆଉ ତାପରେ ସେଠୁ ଆମେ କିଛି ଦୂର ଚାଲିକି ଚାଲିକି ରାତି 8 ପର୍ଯ୍ୟନ୍ତ ଆମେ ଚାଲିଛୁ, ଯେତେବେଳେ ଆମେ ତାଙ୍କ ପାଖରୁ କହିକି ରିକ୍ୱେଷ୍ଟ କରିକି ଆମର 18 ଜଣ ଲୋକଙ୍କୁ ସାଥିରେ ନେଇକି ମୁଁ ବାହାରିଲି। ଆଉ ଗୁଡ଼ାଏ ରାସ୍ତା ଚାଲିଲା ପରେ ରାତି 8 ପର୍ଯ୍ୟନ୍ତ ଆମର ସେଠି ଲୋକାଲ ଜଣେ ହେଲ୍ପ କଲା, ଆମେ ଯାଇକି ତାଙ୍କରି ଘରେ ଆଶ୍ରୟ ନେଇଥିଲୁ। ଆଉ ଯାହା ମିଳୁଥିଲା ସେଥିପାଇଁ ଦେ 5-6 ଦିନ ପର୍ଯ୍ୟନ୍ତ କେତେବେଳେ ଯେମିତି ଯାହା ମିଳେ, ଯେତେବେଳେ ଡାଲି ହଉ, ଭାତ ହଉ, ଯେତେବେଳେ ପାଉଁରୁଟି ହଉ, ଯେମିତି ହଉ ଆମେ ସେଥିରେ ଖାଉଥିଲୁ, ଲୁଣ ହଉ, ହଳଦୀ ନାଥ ହଉ, ଯେଉଁଟା କି ମାନେ ସେଇଟା ଆମେ ଦେଖିବାକୁ ନଥିଲା କି ଆମେ କ'ଣ ଖାଉଛୁ। ଭାରତ ସରକାରକୁ ମୁଁ ବହୁତ ଧନ୍ୟବାଦ ଦେବି, ଆମର ଇଣ୍ଡିଆନ୍ ନେଭିକୁ ବି ଧନ୍ୟବାଦ ଦେବି, ଆଉ ଆମର ଓଡ଼ିଶା ସରକାରକୁ ବି ଧନ୍ୟବାଦ ଦେବି, କିନ୍ତୁ ରାସ୍ତାରେ ଯେତିକି ବି ଆସୁଛନ୍ତି ଆମର ଓଡ଼ିଶା ହଉ, ଆମର ଇଣ୍ଡିଆନ୍ ଯେତିକି ଆମର ଆସୁଛନ୍ତି ସମସ୍ତଙ୍କୁ ଭାରତ ସରକାର ତରଫରୁ ବହୁତ ବହୁତ ଇଏରେ ଦେଇଛନ୍ତି କି କୌଣସି ଜିନିଷରୁ ଉଣା କରିନାହାନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆମ ଦେଶଟା ଆମ ଦେଶବାସୀରେ ଆମର ସେଇଟା କର୍ତ୍ତବ୍ୟ ଥିଲା, ଆଉ ଆମ ଭାରତ ସରକାର ଯେଉଁଟା କର୍ତ୍ତବ୍ୟ ପାଳନ କରିଛନ୍ତି ସେଇଟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯେମାନେ ମିଶନ କାବେରୀରେ ଯୋଗଦାନ ଦେଇଛନ୍ତି। ପୁଅକୁ ଦେଖି ଭାବ ବିହୁଳ ପରିବାର, କାନ୍ଦୁଛି ମା, ମାଆକୁ ଦେଖି କାନ୍ଦୁଛି ପୁଅ, ବାପା ଆଖି ବି କେମିତି ବୋଲ ମାନିଥାନ୍ତା, ସ୍ୱାମୀକୁ ଦେଖି ସ୍ତ୍ରୀ ତା କାନିରେ ମୁହଁ ପୋଛି ଦେଉଛି। ସୁଦାନରେ ବନ୍ଧୁକ ମୁନରେ କଟୁଥିଲା ଜୀବନ, ଘରକୁ ଫେରିବା ଆଶା ନଥିବା କଥା କହିଛନ୍ତି ବସନ୍ତ, କିନ୍ତୁ ଭାରତ ସରକାରଙ୍କ ବିଚକ୍ଷଣ ବୈଦେଶିକ ନୀତି ଏବଂ ଭାରତୀୟ ଦୂତାବାସଙ୍କ ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ସେ ଘରକୁ ଫେରିଥିବା ସମ୍ଭବ ହୋଇଥିବା କଥା କହିଛନ୍ତି। ଇଣ୍ଡିଆ ନେଭିର ପରିଶ୍ରମ ଯୋଗୁଁ ଜଳପଥ ଦେଇ ସ୍ୱଦେଶ ଫେରିବାର କାହାଣୀ ଶୁଣିଲେ ମଧ୍ୟ ଆପଣଙ୍କ ଆଖିରେ ବି ଲୁହ ଝରି ଆସିବ। ପୁଅର ଆସିବା ବାଟକୁ ଚାହିଁ ଚାହିଁ ବସିଥିବା ମା ପୁଅକୁ ପାଇ ବେଶ୍ ଖୁସି ଥିବା କହିଛି। ପୁଅକୁ ଘରକୁ ଫେରାଇ ଆଣିଥିବାରୁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ବାପା ମା। ଅପରେସନ୍ କାବେରୀ ମାଧ୍ୟମରେ ହଜାର ହଜାର ଭାରତୀୟ ସୁରକ୍ଷିତ ଭାବେ ନିଜ ଜନ୍ମ ମାଟିକୁ ଫେରିଥିବାରୁ ଭାରତ ସରକାର ଏବଂ ଇଣ୍ଡିଆ ନେଭିକୁ ଧନ୍ୟବାଦ ଦେଇଛନ୍ତି। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।